ଜୟ ଜଗନ୍ନାଥ। ଆଜି ସବୁଠୁ ଗୋଟେ ବଡ଼ ଦିନ ଥିଲା ମୋ ପାଇଁ। ମାନେ ମୋ ଭଳିଆ ଯେତେକ ସବୁ ମାଆ ମାନେ ଅଛନ୍ତି, ଯେଉଁଦିନ ତାଙ୍କ ପିଲାମାନେ କିଛିଟା ପ୍ରାଇଜ୍ ପାଇବେ କି କେଉଁଥିରେ ଗୋଟେ ପାର୍ଟିସିପେଟ୍ କରିଥିବେ ଫଙ୍କସନ୍ରେ, ତାଙ୍କ ବାପା ମାଆ ମାନଙ୍କୁ ଏତେ ଖୁସି ଲାଗେ। ମାନେ ସବୁ ଖୁସି ତଳେ ଏଇଟା ଗୋଟେ ଅଲଗା ଖୁସି। ଆଜି ଥିଲା ମୋ ପୁଅର ଆନୁଆଲ୍ ସ୍କୁଲ୍ ଡେ ଫଙ୍କସନ୍, ଯେଉଁଥିରେ କି ସେ ଡ୍ୟାନ୍ସରେ ଭାଗ ନେଇଥିଲା। ଆମେ ଗଲାବେଳକୁ ଅଲରେଡ଼ି 3-4ଟା ଡ୍ୟାନ୍ସ ସରିଗଲାଣି, କାରଣ ଅନ୍ୟାନ୍ୟ କାମ ଥିଲା ଯୋଗୁଁ ଆଜି ଟିକେ ଗଲାକୁ ଲେଟ୍ ହେଇଗଲା। ଗଲାବେଳକୁ ସାଙ୍ଗେ ସାଙ୍ଗେ ସବୁ ଦେଇଦେଲେ ସୁପ୍ଟା ଏତେ ଗରମ ଥାଏ, ତାପରେ ଏତେ ଗୋଲମରିଚ ପଡ଼ିଥିଲା ଯେ ମୋ ପୁଅ ମାନେ ଗୋଟେର ସମ୍ପୂର୍ଣ୍ଣ ବି ପିଇ ପାରିଲାନି। କିନ୍ତୁ ମୋତେ ଏତେ ବଢ଼ିଆ ଲାଗିଲା, ମୁଁ 5-6ଟା ଏକାନେ ପିଇ ଦେଇଥିଲି, ଯେଉଁଥିରେ ଛତୁ ପଡ଼ିଥିଲା, ପନିର ପଡ଼ିଥିଲା, ସବୁ ଭେଜିଟେବୁଲ୍ସ ପଡ଼ିକି ବଢ଼ିଆ ଲାଗୁଥାଏ। ମାନେ ଏତେ ଗରମ ଥିଲା ଯେ ଜିଭ ଫୁଟକା ଆଇଲା। ମାନେ ଏପର୍ଯ୍ୟନ୍ତ ଆଉ କେଉଁ ଅଲଗା ଜିନିଷ ଖାଇଲେ ତା ଟେଷ୍ଟଟା ହିଁ ଜାଣି ହେଉନି। ଏତେ ଡ୍ୟାନ୍ସ ଭିତରେ ଏଇ ଡ୍ୟାନ୍ସଟା ସବୁଠୁ ମାନେ ଶିକ୍ଷଣୀୟ ଉପରେ ଗୋଟେ ହେଇଥିଲା, ଯେଉଁଟାକି ଲୋକମାନେ ଏବେ ସବୁ ଖରାପ ଅଭ୍ୟାସ ଯେମିତିକି ମଦ, ତମ୍ବାଖୁ, ସିଗାରେଟ୍ ଏରା ସବୁ ଖାଇକି ନିଜ ଦେହକୁ ଖରାପ କରୁଛନ୍ତି। ଲୋକମାନଙ୍କୁ ଶିକ୍ଷା ଦେଲା ଭଳିଆ ଗୋଟେ ଡ୍ୟାନ୍ସଟା କରିଥିଲେ, ଯେଉଁଟାକି ଲୋକମାନେ ଶିଖିବା କଥା। ତାପରେ ସେମାନଙ୍କ ଡ୍ୟାନ୍ସ ସରିଗଲା ପରେ ମାନେ ମୋ ପୁଅଙ୍କର ପାଳି ସବୁ ପଡ଼ିବ ବୋଲି ସବୁ ଗ୍ରୁପ୍ ହେଇକି ବସି ପଡ଼ିଲେ, ସବୁ ରେଡ଼ି ସବୁ ହେଇଗଲେ। ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ଏଇଟା ଅନଲାଇନ୍ ମଗିଆ ହେଇଥିଲା। ମାନେ ତା ପେଟକୁ ଜମା ବଟମ୍ଟା ପାଉନି। ବାକି ଡ୍ୟାନ୍ସ ଏ ଯେଉଁ ସାର୍ଟଟା ଖାଲି ଜ୍ୟାକେଟ୍ ଭଳିଆ ଉପରେ ପିନ୍ଧା ହେଇକି ଡ୍ୟାନ୍ସ ହେବ ବୋଲି ମାନେ କାମ ଚଳିଗଲା, ନହେଲେ ଡ୍ରେସ୍ଟା ତାକୁ ଜମା ହେଲେ ହେଇନଥାନ୍ତା। ମୁଁ ସେଇଥିପାଇଁ ମାନେ ୟା ପାଇଁ ଅନଲାଇନ୍ରୁ କେତେବେଳେ ହିଁ ଅର୍ଡ଼ର କରିନି, କାରଣ ଇଏ ଟିକେ ହେଲ୍ଥିଆ, ୟାକୁ କେଉଁ ଡ୍ରେସ୍ଟା ହେଲେ ହୁଏନି। ଯାହା ହଉ ମାନେ କାମ ଚଳିଗଲା, ଡ୍ୟାନ୍ସଟା ସରିଗଲା। ଡ୍ୟାନ୍ସ ସରିଗଲା ପରେ ଭୋକ ଲାଗିଲା, ସେଠୁ ଚାଲିଲି। ବରା, ଚପ୍ ଆଉ କଟଲେଟ୍ ସବୁ ବିକ୍ରି ହେଉଥିଲା, ତାକୁ ସବୁ ନେଇକି ଚାଲିଲୁ। ତାକୁ ଖାଇଦେଲେ କ'ଣ ହେବ, ମାନେ ଯୁଆଡ଼େ ଗୋଟେ ଫଙ୍କସନ୍କୁ ଯିବ ଏବେ ତ କମନ୍ ହେଇଗଲା ମାନେ ମୋମୋ ନହେଲେ ଖାଇବାଟା ବାଗ ଲାଗୁନି। ବରା, ଚପ୍, ସିଙ୍ଗଡ଼ା ସବୁ ଖାଇଦେଲା ପରେ ସେଠୁ ପୁଣି ଚାଲିଲି ମୋମୋ ଆଣିବାକୁ। ଷ୍ଟିମ୍ ମୋମୋ ହୋଇଥିଲା, ଚିକେନ୍ ମୋମୋ ବି ହୋଇଥିଲା। ତାକୁ ସେଠୁ ଫ୍ରାଏ ମୋମୋ ସେଠୁ ଆଣିଲି ହେରି। ମାନେ ଯେତେ ବରା ସିଙ୍ଗଡ଼ା ଖାଇଲେ କ'ଣ ହେବ, ମାନେ ସବୁ ମୋମୋ ତଳେ ସବୁ ଫିକା। ମୋମୋ ପାଇଗଲା ପରେ ଏତେ ଖୁସି ଆଉ କହୁନି, ମାନେ ଖାଉ ଖାଉ ଗୀତ ବି ତା'ର ଷ୍ଟାର୍ଟ ହେଇଗଲା। ତାପରେ ସେଠୁ ପ୍ରାଇଜ୍ ଦିଆ ହେଇଗଲା। ତାପରେ ସେଠୁ ଚାଲୁ, ଭୋଜି ହେଇଥିଲା, ରାଇସ୍ ହେଇଥିଲା, ଚିଙ୍ଗୁଡ଼ି ମାଛ ପଡ଼ିକି ଗୋଟେ ସବୁ ପରିବା ପଡ଼ିକି ଡାଲମା ହେଇଥିଲା, ଟମାଟୋ ଖଟା, ପାମ୍ପଡ଼ ହେଇଥିଲା। ମାନେ ଏତେ ଲୋକ ଯାହା ନେଇଯିବ ଥରେ 2 ଥର କଲାବେଳକୁ ସେ ଭୋକ ଆଉ ନଥିବ, ଭୋକ ମରିଯାଇଥିବ। ସେଥିପାଇଁ ଯାହା ନେଇଯିବ ଥରେ ଏକା ବେଳକେ ବହୁତ କିନା ନେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ପୁଅ ତ ଖାଇଲେନି, କାରଣ ତାକୁ ଚିଙ୍ଗୁଡ଼ି ପସନ୍ଦ ନାହିଁ। ସେ ଚିଙ୍ଗୁଡ଼ି ପଇଲା ମାନେ କେଉଁ ଭୋଜି ଖାଇବନି। ତାପରେ ଆମେ ସମସ୍ତେ ଯେତକ ସବୁ ଯାଇଥିଲୁ, ସବୁ ଖାଇକି ଏନ୍ଜୟ କରିଦେଲୁ। ରହୁଛୁ, ଜୟ ଜଗନ୍ନାଥ।